ନମସ୍କାର। ସମସ୍ତେ ସଫଳତା ହେବାକୁ ଚାହୁଁଛନ୍ତି, କିନ୍ତୁ କେତେଜଣ ସଫଳ ହୋଇପାରନ୍ତି। ଅଧିକାଂଶ ଲୋକ ବାଟରେ ହାର ମାନିଅନ୍ତି। ଆଜି ମୁଁ ଆପଣଙ୍କୁ 5ଟି ଏପରି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହା ଆପଣଙ୍କ ଜୀବନର ଦୃଷ୍ଟିକୋଣକୁ ବଦଳାଇ ଦେବ। ଯଦି ଆପଣ ନିଜ ସ୍ୱପ୍ନକୁ ସତ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ନିଜ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଥମ କଥା, ଦୁନିଆ ଆପଣଙ୍କୁ କ'ଣ କହିବ ତାହା ମୁଖ୍ୟ ନୁହେଁ। ମୁଖ୍ୟ ହେଉଛି ଆପଣ ନିଜକୁ କେମିତି ଦେଖୁଛନ୍ତି। ଯଦି ଆପଣ ନିଜକୁ କମଜୋର ମନେ କରିବେ, ତେବେ ପୁରା ଦୁନିଆ ଆପଣଙ୍କୁ ଦୁର୍ବଳ ବୋଲି ଭାବିବ। ସଫଳତାର ପ୍ରଥମ ପାହାଚ ହେଉଛି ନିଜ କ୍ଷମତା ଉପରେ ଅଟଳ ବିଶ୍ୱାସ ରଖିବା। ନମ୍ବର 2, ସମୟର ସଠିକ୍ ଉପଯୋଗ। ଦ୍ୱିତୀୟ କଥା, ସମୟ ଆମ ସମସ୍ତଙ୍କ ପାଖରେ 24 ଘଣ୍ଟା ଅଛି, କିନ୍ତୁ କିଛି ଲୋକ ଏହି ସମୟର ଇତିହାସ ଗଢ଼ନ୍ତି, ଆଉ କିଛି ଲୋକ କେବଳ ସମୟ କଟାନ୍ତି। ନିଜର ଦିନଚର୍ଯ୍ୟା ପ୍ରସ୍ତୁତ କରନ୍ତୁ, ଆଜିର କାମକୁ କାଲି ଉପରେ ଛାଡ଼ନ୍ତୁ ନାହିଁ। ନମ୍ବର 3, ଶିଖିବାର ମନୋଭାବ। ତୃତୀୟ କଥା, ଜୀବନ ସାରା ଶିଖିବା। ଯେଉଁଦିନ ଆପଣ ଭାବିବେ ଯେ ମୁଁ ସବୁ ଜାଣିଛି, ସେହିଦିନ ଆପଣଙ୍କ ବିକାଶ ବନ୍ଦ ହୋଇଯିବ। ଫକୀରମୋହନ ସେନାପତିଙ୍କ ଭଳି ମହାନ ସାହିତ୍ୟିକମାନେ ମଧ୍ୟ ସବୁବେଳେ ନୂଆ କିଛି ଶିଖିବାକୁ ଚେଷ୍ଟା କରୁଥିଲେ। ନୂଆ ବହି ପଢ଼ନ୍ତୁ, ନୂଆ ଅନୁଭୂତି ଶିଖନ୍ତୁ। ନମ୍ବର 4, ବିଫଳତାକୁ ସ୍ୱୀକାର କରନ୍ତୁ। ଚତୁର୍ଥ କଥା, ବିଫଳତାକୁ ଭୟ କରନ୍ତୁ ନାହିଁ। ପ୍ରତ୍ୟେକ ବଡ଼ ସଫଳତା ପଛରେ ଅନେକ ବିଫଳତା ଥାଏ। ଯଦି ଆପଣ କେବେ ହାରି ଯାଉଛନ୍ତି, ତେବେ ମନେ ରଖନ୍ତୁ, ସେହି ହାର ଆପଣଙ୍କୁ କିଛି ନୂଆ ଶିଖିବାକୁ ଆସି। ଉଠନ୍ତୁ, ପୁଣି ଥରେ ଚେଷ୍ଟା କରନ୍ତୁ। ନମ୍ବର 5, ସକାରାତ୍ମକ ଚିନ୍ତାଧାରା। ପଞ୍ଚମ କଥା, ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଚାରିପାଖରେ କିପରି ଲୋକ ଅଛନ୍ତି, ତାହା ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରେ। ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ ଏବଂ ସେହି ଲୋକଙ୍କ ସହ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ଆଗକୁ ବଢ଼ିବାରେ ହେଲ୍ପ କରିବେ।